ଖବର ବର୍ତ୍ତମାନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବଡ଼ ଖବର ଉପରେ ନଜର ପକାଇ ନେବା। ଦୀପାବଳିରେ ଭାରତୀୟ କ୍ରିକେଟ ଟିମ୍ର ଧମାକା। ନେଦରଲାଣ୍ଡକୁ 160 ରନରେ ପରାସ୍ତ କଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 410 ରନର ଟାର୍ଗେଟ ଦେଇଥିଲା ଏବଂ ନେଦରଲାଣ୍ଡକୁ 160 ରନରେ ପରାସ୍ତ କଲା। ବିଶ୍ୱକପ୍ ଭାରତର କ୍ରମାଗତ ନବମ ବିଜୟ। ପ୍ରଥମ ଥର ପାଇଁ ଭାରତ ବିଶ୍ୱକପରେ ଏହି ରେକର୍ଡ ହାସଲ କରିଛି। ରୋହିତ ଶର୍ମା ପ୍ରଥମ ଏସିଆ ମହାଦେଶର କ୍ୟାପ୍ଟେନ ଭାବରେ ଏହି ବିଜୟର ଗର୍ବ ହାସଲ କରିଛନ୍ତି। ଭାରତୀୟ କ୍ରିକେଟ ଟିମକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କୋହଲି ଓ ରୋହିତଙ୍କୁ ପ୍ରଥମ ବିଶ୍ୱକପ୍ ୱିକେଟ। ପାକର 80 ଜଣ ମତ୍ସ୍ୟଜୀବୀଙ୍କୁ ଦୀପାବଳି ଅବସରରେ ଜେଲରୁ ଖଲାସ କରିଛି ପାକିସ୍ତାନ। ଆରବ ସାଗରରେ ମାଛ ଧରିବାକୁ ଯାଉଥିବା ସମୟରେ ଅଜାଣତରେ ସେମାନେ ପାକିସ୍ତାନ ଜଳସୀମାରେ ପ୍ରବେଶ କରିଥିଲେ। ତେଣୁ ସେମାନଙ୍କୁ ଗିରଫ କରିଥିଲା ପାକିସ୍ତାନ। ରାଜ୍ୟ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ମେଡିକାଲର ବେଡ୍ ସଂଖ୍ୟା 28,000ରୁ ବଢ଼ି 45,000 ହେବ। ଏହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।